ଗ୍ରାମ ପଞ୍ଚାୟତ ବିଲ ପୋଖରିଆ ଗ୍ରାମର 11 ନମ୍ବର ୱାର୍ଡର ଜଣେ ଭୋଟର। ମୋ ନାଁ ଗୀତାଞ୍ଜଳି ଖଟୁଆ। ଆଉ ଆମର ଯେଉଁ 20 ତାରିଖ ଦିନ ଯେଉଁ ଭୋଟ ଗ୍ରହଣ କରାଯାଉଥିଲା ସେଦିନ ଆମେ 9ଟା ବେଳୁ ଧାଡ଼ିରେ ରହିଥିଲୁ ଭୋଟ ଦେବା ପାଇଁ। କିନ୍ତୁ ଯେତେବେଳେ ବୁଥ୍ ଭିତରକୁ ଗଲୁ 11ଟା ଖଣ୍ଡେ ବେଳେ ଆମେ ବୁଥ୍ ଭିତରକୁ ପହଞ୍ଚିଲୁ। କିନ୍ତୁ ବୁଥ୍ ଭିତରେ କ'ଣ ଏପଟେ ବାହାରେ ଗଣ୍ଡଗୋଳ ହେଲା ସେ ବିଷୟରେ ଆମକୁ କିଛି ଆଉ ଜାଣିପାରିନୁ। ବୁଥ୍ ଭିତରେ ଥିବା ଅବସ୍ଥାରେ ଆମର ପ୍ରିଜାଇଣ୍ଡିଂ ଅଫିସର ବୁଥ୍ ବାକ୍ସଟିକୁ ବନ୍ଦ କରିଦେଲେ, ଆମେ ଭୋଟ ଦେଇପାରିଲୁନୁ, ଆମକୁ ବାହାର କରି ଦିଆଗଲା। ଯାହା ପାଇଁକି ଆମେ ସେଇଦିନଠାରୁ ସେଇ ଭୋଟ ସ୍ଥାନ ଠାରୁ ଆଜି ପର୍ଯ୍ୟନ୍ତ ଆମେ ଆସି ସିଟେଇ ବସିଲୁ, ବସି ରହିଲୁ 5ଟା ପର୍ଯ୍ୟନ୍ତ ବୁଥ୍ ବାକ୍ସ ପାଖରେ ବସି ରହିଲୁ, ବୁଥ୍ ବାକ୍ସ ଛାଡ଼ିଲୁନୁ। କିନ୍ତୁ ଆମର ଯେଉଁ ପୋଲିସ ଗଲେ, ପୋଲିସ ଆମର ଯେଉଁ ଯାଇଥିଲେ ଆମର ସେ କେବେ ମୁଁ ଜାଣିନି ସେ ମ୍ୟାଡ଼ାମ ଯାଇଥିଲେ, ସେ ଆମକୁ ବୁଝେଇ ସୁଝେଇ କହିଲେ ଯେ ତୁମେ ଲିଖିତ ଆକାରରେ ଗୋଟା ଦିଅନ୍ତୁ, ଆମେ ତୁମର ପୁନର ମତଦାନ ନିଶ୍ଚିନ୍ତ କରାଇବୁ। ଏଇ ପ୍ରତିଶ୍ରୁତି ଦେଇକରି ଆମ ପାଖରୁ ଆମକୁ ଗୋଟାଟା ଜଣ ଜଣ ଧରିକିରି ଆମକୁ ହାତ ଧରି ବାହାର କରିଦେଲେ କି ଆପଣମାନେ ଯାଆନ୍ତୁ, ଆମେ ତୁମ ପ୍ରତିଶ୍ରୁତି ନିଶ୍ଚିନ୍ତ ଭାବେ ଶୁଣିବୁ। କିନ୍ତୁ ସେମାନେ ନ ଶୁଣିକିରି ଆମେ ତାଙ୍କ ଭୋଟ ବୁଥ୍ ବାକ୍ସ ପଛେ ପଛେ ଆସି ଆମେ ସାମ୍ନାରେ ସେଇ 20 ତାରିଖ ଦିନ ସନ୍ଧ୍ୟା 6ଟାରୁ ଆମେ ଆଜି ପର୍ଯ୍ୟନ୍ତ ଭୋଗ ଉପାସରେ ପଡ଼ି ରହିଛୁ। ଆମର ଯେ ଶାଶୁ ଶ୍ୱଶୁର ଆମେ ସେମାନେ ଆସି ଏତେ ବୁଢ଼ାବୁଢ଼ୀ ହେଲେ ଆମେ ତାଙ୍କୁ ଦୁଇଟା ଖାଇବାକୁ ଦେଇପାରୁନୁ, ସେମାନେ ବୃଦ୍ଧ ଅବସ୍ଥାରେ ଆମକୁ ଡାକୁଛନ୍ତି, ଆମେ ଯାଇପାରୁନୁ। ମୁଁ ଏତିକି କହୁଛି, ଆଉ କିଛି କହିପାରୁନି। 3 ଦିନ ହେଲା ଝିମ୍ଭୋକ ଉପାସରେ ରହିକିରି ଆଉ କିଛି କହିପାରୁନି।